ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେ? ମୋ ଇଚ୍ଛା ବିଚଳିତ, ଡର ନା ସତ ଧରା ପଡ଼ିଯିବାର ଭୟ, ପ୍ରଶ୍ନ ପଚାରିଯିବାରୁ ଚିହିଁକି ଉଠୁଛନ୍ତି ଡିଏଫ୍ଓ। ଆଗକୁ ପାଳି ବିଦ୍ୟା ଭାରତୀଙ୍କର, ସତ ସନ୍ଦେହ ସସ୍ପେନ୍ସରୁ ହଟିବ କି ପରଦା? ପୁଣି ସ୍ୱାମୀଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ବାଣର ସମ୍ମୁଖୀନ ହେବେ, ତେବେ ତାଙ୍କର ହେବ କି ରିଆକ୍ସନ? ସହଯୋଗ କରିବେ ନା ସଂଗ୍ରାମଙ୍କ ଭଳି ହେବେ? ବିଦ୍ୟା ଭାରତୀଙ୍କୁ ନେଇ ଅଭିଯୋଗ ଓ ସନ୍ଦେହର ଲମ୍ବା ତାଲିକା ରଖିଛନ୍ତି ସୌମ୍ୟଙ୍କ ପରିବାର। ପ୍ରଥମେ ଶୁଣନ୍ତୁ ବିଦ୍ୟା ଭାରତୀ ଓ ଡିଏଫ୍ଓଙ୍କ ସମ୍ପର୍କକୁ ନେଇ କ'ଣ କହିଥିଲେ ସୌମ୍ୟଙ୍କ ମା। ଦୁଇ ସାଢ଼େ ତିନି ଚାରି ଦିନ ରହିକି ଆସିଲା ପରେ ତାଙ୍କର ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ହେଲା ପରେ ଘର ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି, ମୁଣ୍ଡରୁ ସିନ୍ଦୁର ପୋଛିଛି, ପୋଛିକି ପଳେଇ ଯାଇଛି। ଇଏ ଯାଇ ତାକୁ ଖୋଜିଛି, ଖୋଜିଲା ପରେ ଇଏ ପାଇନାହିଁ ଯାଇ ଡିଏଫ୍ଓ ଘର ତା ସେ କୁକର୍ମ ଦେଖିଛି। ଆମ ପୁଅ ମୋତେ ସେ ଫୋନ୍ କରି କହିଛି, କାନ୍ଦିଛି। କ୍ରାଇମବ୍ରାଞ୍ଚର ଜେରା ବେଳେ କିଛି ବଡ଼ କଥା କହିବେ କି ବିଦ୍ୟା ଭାରତୀ? ମନା କରିଦେଲେ ସଂଗ୍ରାମ, ସତ କହିବେ କି ବିଦ୍ୟା ଭାରତୀ? ଦ୍ୱିତୀୟ ଥର ଜେରା ବେଳେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିଲେ ଡିଏଫ୍ଓ, ଏବେ ବିଦ୍ୟା ଭାରତୀ କ'ଣ କହିବେ? ସତ, ସୌମ୍ୟ, ସଂଗ୍ରାମକୁ ନେଇ ଜୋର ଧରୁଛି ଚର୍ଚ୍ଚା, ଏହାରି ଭିତରେ ସନ୍ଦେହ ବଢ଼ାଉଛି ଡିଏଫ୍ଓଙ୍କ ବିଚଳିତ ହେବା। ଅଧା ପ୍ରଶ୍ନର ଉତ୍ତର ଦେଲେନି, ଅଧା କଥାକୁ କାଟିଦେଲେ। ତେବେ ତଥାକଥିତ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ସେଠାରେ କ'ଣ କରୁଥିଲେ ସଂଗ୍ରାମ? ଡାକ୍ତରଖାନାରେ ଚାଲିଥିଲା କି ବଡ଼ ଷଡ଼ଯନ୍ତ୍ର? ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କ'ଣ କରୁଥିଲେ? ମୁଁ ନଥିଲି। କ୍ରାଇମବ୍ରାଞ୍ଚର ତିନି ଘଣ୍ଟାର ଜେରା ପରେ ଝାଳନାଳ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, କିନ୍ତୁ ଗଣମାଧ୍ୟମର ପ୍ରଶ୍ନ ପରେ ତେବର ତ ଦେଖନ୍ତୁ, ପଦବୀର ଗର୍ବ ନା ବଡ଼ ନେତା ମନ୍ତ୍ରୀଙ୍କ ସହ ଲିଙ୍କ ଥିବାର ଅତି ଆତ୍ମବିଶ୍ୱାସ ନା ଧୀରେ ଧୀରେ ସତ ପଦାକୁ ଆସୁଥିବାର ଭୟ ତାଙ୍କୁ ସାହସ ଦେଉଛି। ରିପୋର୍ଟ।